ମୁଁ ବଞ୍ଚିବା ପାଇଁ ଚାହୁଁଛି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ବିନତି କରୁଛି କି ଆପଣମାନେ ନିହାତି ମୋତେ ସାହାଯ୍ୟ କରନ୍ତୁ, ନହେଲେ ମୁଁ ବଞ୍ଚି ପାରିବିନି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦୁଃଖର ସହିତ ମୋତେ କହିବାକୁ ପଡୁଛି କି ମୋର ଟ୍ରାନ୍ସପ୍ଲାଣ୍ଟ ଫେଲ୍ ହେଇଯାଇଛି, ମାନେ ମୋ ରୋଗ ରିଟର୍ନ କରିଯାଇଛି ପୁଣି ଥରେ। ତ ବହୁତ କଷ୍ଟ ହଉଛି ତା ପାଇଁ। ମୁଁ ଭାବି ବି ନଥିଲି କି ମୋର ରୋଗ ରିଟର୍ନ କରିଯିବ ବୋଲି। ଆଉ କଣ କରିବି, ବର୍ତ୍ତମାନ ମୋ ପାଇଁ ସବୁ କିଛି ଅନ୍ଧାର ଅନ୍ଧାର ଦିଶୁଛି। ମାନେ ବହୁତ ଦୁଃଖ ଲାଗୁଛି। ମୋ ଘର ଲୋକ ବହୁତ କାନ୍ଦୁଛନ୍ତି, ବହୁତ ମନ ଦୁଃଖ କରୁଛନ୍ତି। କାହିଁକି ନା ବର୍ତ୍ତମାନ ଯୋଉ ଯେତିକି ଟଙ୍କା ମୋ ପାଇଁ ସେମାନେ ଖର୍ଚ୍ଚ କରିଥିଲେ, ସବୁ ଖର୍ଚ୍ଚ ମୋର ମାନେ ଯେତିକି ସବୁ ମାନେ ଟଙ୍କା ସବୁ ସରିଯାଇଛି। ଆଉ ମୋ ପାଖରେ ଟ୍ରିଟମେଣ୍ଟ କରିବା ପାଇଁ ପଇସା ନାହିଁ। ତେଣୁ ରୋଗ ତ ରିଟର୍ନ କରିଯାଇଛି। ମୁଁ ବର୍ତ୍ତମାନ କଣ କରିବି? ମତେ ବଞ୍ଚିବା ପାଇଁ ହେଲେ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ତେଣୁ ମୁଁ ସମସ୍ତ ଓଡ଼ିଶାବାସୀ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ମାନେ ମତେ ସାହାଯ୍ୟ କରନ୍ତୁ, କାହିଁକି ନା ବର୍ତ୍ତମାନ ମୋ ରୋଗ ରିଟର୍ନ କରିଯାଇଛି। ତେଣୁ ତା ପାଇଁ ମତେ ମିନିମମ୍ 50 ଲାખ ଦରକାର। ତ ମୁଁ ବଞ୍ଚିବା ପାଇଁ ଚାହୁଁଛି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ବିନତି କରୁଛି କି ଆପଣମାନେ ନିହାତି ମତେ ସାହାଯ୍ୟ କରନ୍ତୁ, ନହେଲେ ମୁଁ ବଞ୍ଚି ପାରିବିନି। ତେଣୁ ଯଦି ମୁଁ ପଢିବାକୁ ଚାହୁଁଛି, ମୁଁ ଆଗକୁ କିଛି କରିବାକୁ ଚାହୁଁଛି ଆଗକୁ ମୋ ଲାଇଫରେ, ତେଣୁ ଆପଣମାନେ ପ୍ଲିଜ ପ୍ଲିଜ ମତେ ସେତିକି ମାତ୍ରାରେ ମାନେ ସାହାଯ୍ୟ କରନ୍ତୁ। ଆଉ ମୁଁ ଭିଡିଓଟାକୁ ସବୁ ମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ନହେଲେ ଆପଣଙ୍କ ପାଇଁ ଆପଣଙ୍କ ଜଣେ ସାନ ଭାଇ କି ଆପଣଙ୍କ ଜଣେ ଗୋଟେ ପୁଅ ହିସାବରେ କି ଆପଣଙ୍କ ଗୋଟେ ସାଙ୍ଗସାଥି ହିସାବରେ ମୁଁ କହୁଛି କି ମୁଁ ଆଉ ବଞ୍ଚି ପାରିବିନି। ତେଣୁ ମୋ ପାଇଁ ଟ୍ରିଟମେଣ୍ଟ ଅଛି, ହେଲେ ମୋ ପାଇଁ ପଇସା ବାଧକ ସାଜିଛି। ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ପ୍ଲିଜ ଆପଣମାନେ ଯେତେ ମାତ୍ରାରେ ସେୟାର କରିକି ମତେ ପ୍ଲିଜ ପ୍ଲିଜ ବଞ୍ଚେଇ ଦିଅନ୍ତୁ, ନହେଲେ ମୁଁ ବଞ୍ଚି ପାରିବିନି।